স্বাগত করছি আপনাকে আপনার প্রিয় কার্যক্রম যুববাণী কো আজির উপস্থাপনারে মু রশ্মি আর মো সাহচন্তি মু আপনমানক রেডিও সাথে আসক ଅଲିଉଡ଼ ଜଗତର ହାସ୍ୟ ଅଭିନେତା ଯାହାକୁ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବିଭିନ୍ନ ଟେଲିଭିଜନ ମାଧ୍ୟମରେ ଘରେ ଘରେ ଦେଖିଥିବେ। ସେ ନିଜର ହାସ୍ୟ ଏବଂ କୌତୁହଳ ଯୋଗୁଁ ଦର୍ଶକଙ୍କ ମନ ଜିଣିସାରିଛନ୍ତି। ତାହେଲେ ସେ ନିକଟ ଅତୀତରେ ବ୍ରହ୍ମପୁର ଆସିଥିଲେ ଆଉ ତାଙ୍କ ସହିତ ମୋ ବାନ୍ଧବୀ ରଶ୍ମିତା କିଛି କଥା ହେଉଛନ୍ତି। ସେ ହେଉଛନ୍ତି ହରିହର ମହାପାତ୍ର। ତାହେଲେ ଆସନ୍ତୁ ଶୁଣିବା। ହ୍ୟାଲୋ ରୋମିନା, ତୁ କେଡ଼େ କମିନାଲ, ତୋ ବାପା ମୋତେ ଦେଉଛି ମୋ ସୁଟା। ଆରେ ଆଜି ଯଦି ମୁଁ ଚୋଡ଼ା ଗୁଣ୍ଡ ରହିବି ତାହେଲେ ପ୍ରୋଟିନ ପାଉଡର ମିଶିକି ପିଇବି, କାଲି ଭୀମ ଭଳିଆ ମନ ପାଇବି, ତା ବାପା ତା ବଡ଼ ବାପା ବାହା ହେଇଯିବି। ମିନାଲ, ତତେ ମୁଁ ଗଭୀରିକି ଭଲ ପାଉଛି। ଆଉ ଦେଖି, ତୁ ଯଦି ଏ ଜନ୍ମରେ ମୋତେ ବାହା ନହେଲୁ ନାହିଁ, କିଛି ମୋର ମନ ଦୁଃଖ ନାହିଁ। ଆର ଜନ୍ମରେ ତୁ ଦେଖିବୁ, ମୁଁ ତୋତେ ଏତେ ଗଭୀରିକି ଭଲ ପାଉଛି, ଆର ଜନ୍ମରେ ତୁ ନିଶ୍ଚିତ ଭାବରେ ଗୋଟେ ସଜନା ଗଛ ହବୁ। କମ୍ସମ୍ ମୁଁ ଗୋଟେ ସାଣ ଭଳିଆ ହେଇକି ତୋ କାନ୍ଧରେ ଚଢ଼ିକି ପତ୍ର ଖାଇଯିବୁ, ପତ୍ର ଖାଇଯିବୁ, ପତ୍ର ଖାଇଯିବୁ। ଶ୍ରୋତା ବନ୍ଧୁ, ଆପଣମାନେ ଏବେ ଯେଉଁ ଡାଇଲଗ୍ଟି ଶୁଣିଲେ, ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଯେ ସେ କିଏ। ସେ ଆଜି ଟେଲିଭିଜନରେ ନୁହଁ, ଆମ ଗହଣରେ ଅଛନ୍ତି। ଚାଲନ୍ତୁ ତାଙ୍କୁ ଆଉ ଟିକେ ଅଧିକ ଜାଣିବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର ସାର୍, କେମିତି ଅଛନ୍ତି? ଏକଦମ ଝାକାସ୍ ସାର୍। ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଆପଣଙ୍କୁ ପାଇପାରିଲୁ ଆମର କାର୍ଯ୍ୟକ୍ରମରେ। ଆପଣଙ୍କୁ କେମିତି ଫିଲ୍ ହେଉଛି? ନାଇଁ, ରେଡ଼ିଓ ଯେତେବେଳେ ଥିଲା ସେତେବେଳେ ଲୋକଙ୍କ ମନ ଭିତରେ ଗୋଟେ ରେଡ଼ିଓର ପ୍ରଭାବ ବହୁତ ଥିଲା। ଆମେ ଛୋଟ ଛୋଟ ଛୁଆ ହେଇଥିଲୁ, ମଝିରେ ଗୋଟେ ପିରିୟଡ଼ରେ ରେଡ଼ିଓର ଟେଲିଭିଜନ ଆସିଲା ପରେ ରେଡ଼ିଓର କମିଥିଲା, ତାର ଯେଉଁ ପ୍ରଚାର ପ୍ରସାର ଠିକ୍ ଥିଲେ ବି ତା ଲୋକଙ୍କ ଭଲ ପାଇବା କମିଥିଲା ଯଦିଓ, କିନ୍ତୁ ପୂର୍ଣ୍ଣ ଭାବରେ ରେଡ଼ିଓକୁ ଲୋକ ଭୁଲି ନଥିଲେ। ଏବଂ ଆଜିକା ଡେଟ୍ରେ ଲୋକମାନେ ପୁଣି ସେ ଫେରୁଛନ୍ତି, ରେଡ଼ିଓ ଶୁଣୁଛନ୍ତି। ମୁଁ ତ ଦେଖୁଛି ଏବେ ଲୋକ ଟେଲିଭିଜନ ଅପେକ୍ଷା ରେଡ଼ିଓକୁ ଅଧିକା, ଏଫ୍ଏମ୍କୁ ଅଧିକା ପସନ୍ଦ କରୁଛନ୍ତି। ସାର୍, ପ୍ରଥମେ ଜାଣିଦେବା ଆପଣଙ୍କର ଯେଉଁ ପିଲାଦିନ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁଟା ଯାତ୍ରା ବା ଜର୍ଣ୍ଣିଟା କେମିତି ରହିଛି ଆପଣଙ୍କୁ? ଜର୍ନି ପିଲାଦିନ ଠାରୁ ମୋତେ ଯେଉଁ ଏଇଟା ଗୋଟେ କଳା ପ୍ରତି ଭଲ ପାଇବା ଆଦରଟା ଥିଲା ସ୍ୱାଭାବିକ ଭାବରେ, କାରଣ ମୁଁ ଦେଖିଛି ଯେ ସମସ୍ତଙ୍କୁ ତ ଭଲ ଲାଗେ କଳା, ତ ବଟ୍ ମୁଁ ଭାବୁଛି ଯେ ମୋ ଅଧିକା ଥିଲା ଏବଂ ସେଇଟା ସବୁ ଆଟ୍ରାକ୍ସନଟା ଟାଣି ଟାଣିକିରି ନେଇ ମୋତେ ଏଇ ଜାଗାରେ ପହଞ୍ଚି। ଯେଉଁ ଫିଲ୍ମ ଲାଇନ୍ ପ୍ରତି ଯେତେବେଳେ ଆକର୍ଷିତ ହେଇଛନ୍ତି କେମିତି ହେଲେ, ମାନେ କେତେ ବର୍ଷ ବୟସରୁ? ମୁଁ ପଢ଼ିଲି, ଆଗେ ସିନେମା ପଟା ପଢ଼ିଲି ଯେ ସିନେମା ଅଭିନେତା ହବାକୁ ହେଲେ ଲୋକ ସେମିତି ହିଁ ଯାଆନ୍ତି।
ମୋର ଗୋଟେ ଭଲ କି ଖରାପ ଆଦତ କହିପାରିବିନି, ମୁଁ କୌଣସି କାମ କରିବା ପୂର୍ବରୁ ତର୍ଜମା କରେ ଆଉ ତାକୁ ଗଭୀର ଭାବରେ ଅନୁଶୀଳନ କରେ ଏବଂ ନିଜକୁ ମାନେ ନିଜକୁ ଛିଡ଼ା ହେବାକୁ ଯାହା ଯାହା ଦରକାର ମୁଁ ସବୁ ରେଡ଼ି କରେ। ତ ସେମିତି ଯେତେବେଳେ ଭାବିଲି ଯେ ଅଭିନୟ କରିବି ବୋଲି ସେଥିପାଇଁ ମୋତେ ମୁଁ କହିଲି ନା ଅଭିନୟଟା କ'ଣ ଜାଣିବା ଦରକାର, ଶିଖିବା ଦରକାର। ତେଣୁ ମୁଁ ଗୋଟେ ପାଠ ପଢ଼ିଲି ଅଭିନୟ ବିଷୟରେ, ମାଷ୍ଟର ଡିଗ୍ରୀ କଲି, କୋର୍ସ କଲି। ତ ତାର ଗୋଟେ ପ୍ରଭାବ ପଡ଼ିଲା, ଜଣେ ଅଶିକ୍ଷିତ ଅଭିନେତା ଜଣେ ଶିକ୍ଷିତ ଅଭିନେତା ତା ଭିତରେ ଗୋଟେ ଫରକ ରହିବ ଏବଂ ମୋତେ ଶିକ୍ଷିତ ଅଭିନେତା ହେବାକୁ ପସନ୍ଦ ହେଲା। ତେଣୁ ମୁଁ ପାଠ ପଢ଼ିଲି ଏବଂ ଅଭିନୟ କଲି ଏବଂ ଆଜି ପର୍ଯ୍ୟନ୍ତ ଲୋକଙ୍କର ଭଲ ପାଇବା ମିଳି ଚାଲିଛି। ବହୁତ ବଢ଼ିଆ କଥାଟିଏ ସାର୍। ସେତେବେଳେ ପ୍ରଥମ କ୍ୟାମେରାକୁ ଆଗକୁ ଗଲେ ସେ ଅନୁଭବଟା କେମିତି ଥିଲା ଆପଣଙ୍କର? ସେତେବେଳେ ଲୋକ କହନ୍ତି ଯେ ନର୍ଭସ୍ ହେଇଯାନ୍ତି, ଡରିଯାଆନ୍ତି, ମୁଁ ବହୁତ ଡର ନଥିଲି କାରଣ ମୁଁ ପୂର୍ବ ପ୍ରସ୍ତୁତି କିଛି ହେଇନଥିଲି। କ୍ୟାମେରା ପ୍ରଥମଥର ଦେଖିଲି, ସତ କଥା ମୁଁ ଡରି ନଥିଲି ଏବଂ ଆଜି ପର୍ଯ୍ୟନ୍ତ କ୍ୟାମେରାକୁ ମୁଁ ଡରି ନାହିଁ, କ୍ୟାମେରାକୁ ଡରିନି। କାରଣ ଜଣେ ସିନେମା କଳାକାର ଟେଲିଭିଜନ କଳାକାର ହେଲେ ତୁମେ ଯଦି କ୍ୟାମେରାକୁ ନର୍ଭସ୍ ହେଇଯିବ ଡରିଯିବ ତାହେଲେ ତୁମେ ଆକ୍ଟିଂରେ ହାମ୍ପର କରିପାରିବନି। ମୋର ଗୁରୁ ଶିଖେଇଥିଲେ ତେଣୁ ମୁଁ ସେଇଟାକୁ ବଜାୟ ରଖିଛି, କ୍ୟାମେରାକୁ ଦେଖିକି ଡରେନି। ଲୋକେ ହରି ଭାଇ କହିଲେ ସେ ଭାବନ୍ତି ବହୁତ ବଢ଼ିଆ ଜଣେ ହାସ୍ୟ ଅଭିନେତା, ମାନେ ଆପଣ ଅନେକ ଲୋକଙ୍କୁ ହସାନ୍ତି, ଅନେକ ଲୋକଙ୍କ ମୁହଁରେ ହସ ଦିଅନ୍ତି, ସେ କଥାକୁ ଦେଖି କ'ଣ କହିବେ? ଅଭିନେତା ତ ଅଭିନେତା, ହାସ୍ୟ ଅଭିନେତା ହିସାବରେ ଲୋକଙ୍କର ଆଦର ଅଛି, ମୋ ପ୍ରତି ଭଲ ପାଇବା ଅଛି ଏବଂ ବହୁତ ଲୋକ ବହୁତ ବହୁତ ସୁନ୍ଦର କମ୍ପ୍ଲିମେଣ୍ଟସ ଦେଇଛନ୍ତି ମୋତେ ଏଇ ଯେଉଁ ହାସ୍ୟ ଅଭିନୟକୁ ନେଇକିରି, କମେଡ଼ିକି ନେଇକିରି, ଯେ ବହୁତ ମାନେ ମୋ ଜୀବନରେ ଭୁଲିପାରିବିନି। 70 ବର୍ଷର ବୁଢ଼ୀଠାରୁ ଆରମ୍ଭ କରିକିରି 70 ବର୍ଷର ବୁଢ଼ୀଟେ ମୋତେ କହିଛି ଯେ ବାବା ମୁଁ ତୋ ପାଇଁ ବଞ୍ଚିଛି। ତା ଅର୍ଥ ହେଉଛି ତାଙ୍କ ହଜବେଣ୍ଡ ମରିଯାଇଛି, ପୁଅ ଝିଅ ବାହା ହେଇଯାଇଛନ୍ତି, ତେଣୁ ସେ ମୋ କମେଡ଼ି ଦେଖିକିରି, ମୋର ମନେ ନାହିଁ ସିନେମା ଏବଂ ମୋର ମନେ ନାହିଁ କେତେଟା ଫିଲ୍ମ କରିଛି, ସିରିଏଲ୍ କରିଛି, ଡାଇଲଗ୍ ମନେ ନାହିଁ, ତାଙ୍କର ମନେ ଅଛି। ତା'ମାନେ ସିଏ ଗୋଟେ ଡାଏଡ଼୍ ଫ୍ୟାନ୍ ମୋର ଏବଂ ଛୋଟ ପିଲା ସେମିତି ବାପାମାନେ ମାଆମାନେ କହନ୍ତି ଯେ ସେ ଶୋଇ ପଡ଼ିଥିବେ ନ ଖାଇକି, ଯେତେ ଡାକିଲେ ଉଠୁନଥିବେ, ତା'ପରେ ହଠାତ୍ ସେମାନେ କହିବେ ଏଇ ହରି ଭାଇ ବାହାରିଲେ ଟିଭିରେ, ସେ ପଟକିନ ଉଠି ଖାଇଦିଅନ୍ତି। ତ ଇଏ ଯେଉଁ କମ୍ପ୍ଲିମେଣ୍ଟସ୍, ଇଏ ଲାଇଫ୍ରେ ମୋତେ କୌଣସି ପ୍ରଫେସନ୍ ମିଳିନଥାନ୍ତା ଏବଂ କୌଣସି ମାନେ କୌଣସି ଅଭିନେତା ଅଲଗା ଧର ଭିଲେନ୍ କି ହିରୋ କି କ'ଣ ଗୋଟେ ହେଇଥାନ୍ତି, ତ ସେଥିରୁ ମୋତେ ମିଳିନଥାନ୍ତା, ଯେଉଁଥିରେ ଇଏ ଯେଉଁ ଆତ୍ମସନ୍ତୋଷ ମୋତେ ମିଳେ। କେବେ ଭାବିଥିଲେ ଏତେ ମାନେ ଏତେ ମାତ୍ରାରେ ପ୍ରବଳ ଭଲ ପାଇବା ମିଳିବ, ଏତେ ଆଶୀର୍ବାଦ ମିଳିବ, କେବେ ଭାବିଥିଲେ? ନା, ସବୁ ବିଧି ନିର୍ଦ୍ଦେଶ, ଭାଗ୍ୟ, ଭାବିଲି ମଣିଷ ଭାବିନଥିଲେ। ଏବଂ ଜଣେ ବହୁତ ବହୁତ ପଇସାବାଲା ହେଇପାରେ, କୋଟିପତି ହେଇପାରେ, ପଇସାର ଗଦି ଉପରେ ସୌଥ ହେଇପାରେ, କିନ୍ତୁ ଇଏ ଯେଉଁ ଲୋକଙ୍କର ଭଲ ପାଇବା ଇଏ ପଇସାରେ ଗଣାଯାଏନି, ପଇସାରେ କିଛି ତୁଲା ଯାଏନି। ତେଣୁ ଇଏ ଯେ ଭଲ ପାଇବା ମୁଁ କେବେ ଭାବିନଥିଲି ଏବଂ ଇଏ ଗୋଟେ ଭଗବାନଙ୍କ ବରଦାନ ବୋଲି କହିବି। ଜୀବନରେ ଏମିତି କିଛି ସ୍ମୃତି ଆଜି ବି ମନେ ପଡ଼ିଲେ ବହୁତ ଖୁସି ଲାଗେ, ଆପଣ ହସିଯାଆନ୍ତି ସେ ଭିତରେ? ଖୁସି ଲାଗେ ଯେଉଁ ବାପା ମୋତେ ମନା କରିଥିଲେ ପଢ଼ିବାକୁ, ମାନେ ଏଇ ଯେଉଁ ନାଟତାଂସା ଏସବୁ ଯେ ଏକ୍ସ ମିଲିଟେରୀ ଥିଲେ, ସେମାନେ ବାପା ମା ମାନେ ଚାହାନ୍ତି ମୋ ପିଲାମାନେ ଗୋଟେ ଭଲ ଡକ୍ଟର ହଁ ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର ହଉ, ଏ ପ୍ରକାର ଯେଉଁ ସାଧାରଣ ସମାଜରେ ଯେଉଁ ଥାଏ ସବୁ ମେଣ୍ଟାଲିଟି ଯେ କେବଳ ଡକ୍ଟର ଇଞ୍ଜିନିୟର ଇଏ ହେଲେ ଯେ କି ଆଉ କ'ଣ ହେଲେ ଯେ ସମାଜର ସେବା କରିପାରିବ, ଆର୍ନ କରିପାରିବ, ନିଜକୁ ପ୍ରତିଷ୍ଠିତ କରିପାରିବ, ତାକୁ ଭୁଲ ପ୍ରମାଣିତ କରିକି ଆମ ଭଳି କିଛି କଳାକାର ଦେଖିଛନ୍ତି ଏବଂ ସମାଜରେ ଆମେ ପ୍ରତିଷ୍ଠିତ, ଲୋକଙ୍କ ଭଲ ପାଇବା ଅଛି ଏବଂ ଆମେ ଅର୍ଥ କମେଇଛୁ, ଯଶ କମେଇଛୁ। ତେଣୁ ଖୁସି ଲାଗେ ଯେ ବାପା ବିଗୁଡ଼ୁଥିଲେ ଏଇ ପ୍ରଫେସନ୍କୁ ଆସିବାକୁ ଏବଂ ବାପାଙ୍କ ଶେଷ ସମୟରେ ବାପା ବହୁତ ଖୁସି ଥିଲେ ମୋ ଉପରେ ଯେ ମାନେ ମୋତେ ଭଲ ପାଇବା ଦେଇଥିଲେ, ଆଶୀର୍ବାଦ ଦେଇଥିଲେ, ସେଇ ଖୁସିଟା। ଜୀବନରେ ଆଦର୍ଶ କାହାକୁ ମାନନ୍ତି? ଆଦର୍ଶ ନିଶ୍ଚିତ ଭାବରେ ମାନିବି ମୋ ବାପାଙ୍କୁ, କାରଣ ସେ ଲୋକଟାକୁ ଆମେ ଜନ୍ମ ହେଲା ଦିନ ମୋ ମା ପିଲା ଦିନ ମରିଯାଇଥିଲେ। ତ ମାଆର ଭଲ ପାଇବା କମ୍ ମିଳିଛି, ବାପାଙ୍କୁ ଦେଖିକିରି ବଢି ହେଉଛି, ତ ଆ ପ୍ରଥମ ଆଦର୍ଶ ସିଏ, ତାପରେ ଅନ୍ୟାନ୍ୟ ଯେ ସବୁ ମହାପୁରୁଷ ମାନେ ଅଛନ୍ତି ସେ ଆଦର୍ଶ। ଜୀବନରେ ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି, ଅଭିନେତା କରିଛନ୍ତି, କେତେ ଗୁଡ଼ିଏ ଫିଲ୍ମର ନାଁ କହିପାରିବେ? ବହୁତ ଅନେକ ଫିଲ୍ମ କରିଛି, ସତମିଛ ମୋର ପ୍ରଥମ ସିନେମା 1998 ମସିହାରେ, 1998
ଏମିତି ଅନେକ ସିନେମା ମୁଁ ଭାବୁଛି ସେଞ୍ଚୁରୀ ବାଡ଼େଇ ସାରିଲେଣି, ଅଧିକା 120-125 କଲେଣି। ତା ଭିତରୁ ଧଉଳି ଏକ୍ସପ୍ରେସ୍ ଗୋଟେ ଲୋକଙ୍କୁ ବହୁତ ଭଲ ଲାଗିଥିଲା ଆଉ ମୋତେ ଭଲ ଲାଗିଥିଲା, କାରଣ ସେଥିରେ କମେଡ଼ି ଥିଲା ଟ୍ରାଜେଡ଼ି ଥିଲା, ଗୋଟେ ବର୍ଷା ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର ଥିଲା ମୋର, ମାନେ ବୋଥ ଦୁଇଟା ପାର୍ଟ ମୁଁ ଦେଖିଥିଲି। ଏବଂ କମେଡ଼ି ତ ବହୁତ ସିନେମାରେ କରୁଛି, କମେଡ଼ି ବହୁତ ହିଟ୍ ସିନେମା ଅଛି। ଏବଂ ରୁମ୍କୁ ଝିଅମାନେ ବୋଲି ଗୋଟେ ଫିଲ୍ମର ନାୟକ ମୁଁ ହେଇଥିଲି, ବହୁତ ଭଲ ଫିଲ୍ମ ଦେଇଥିଲା, ଗୋଟେ ହଁ ଗୋଟେ ବାପ ଝିଅର ବାପା ଝିଅର ରିଲେସନ୍କୁ ନେଇକି, ହଁ ତ ସେଥିରେ ମୋତେ ବହୁତ ଖୁସି ଲାଗିଛି। ସିନେମା ସମସ୍ତେ ପସନ୍ଦ କରିଛନ୍ତି, ସବୁ ବର୍ଗର ଲୋକ ପସନ୍ଦ କରିଛନ୍ତି। ଆଉ ଓଡ଼ିଆ ସିନେମାରେ କ'ଣ ହେଉଛି ଆଜିକା ଡେଟ୍ରେ ଆପଣମାନେ ଦେଖୁଥିବେ, ଏକା ସାଙ୍ଗରେ ବସିକି ଟିକେ କଷ୍ଟ ହେଉଛି ଦେଖିବାକୁ, ଧରନ୍ତୁ ଆପଣ ଆପଣଙ୍କ ବାପା ସାଙ୍ଗରେ ବସିକି ଦେଖିବାକୁ କଷ୍ଟ ହେଉଛି, ଭାଇ ଭଉଣୀ ଦେଖିବାକୁ କଷ୍ଟ ହେଉଛି, କିନ୍ତୁ ରୁପୁଜିମାନେ ଏମିତି ଗୋଟେ ସିନେମା ବନାଇଥିଲେ ଏକା ସାଙ୍ଗରେ ସମସ୍ତେ ବସିକି ଦେଖିପାରିବେ। କୁହନ୍ତି ଅଭିନେତା ହେବା ବହୁତ କଷ୍ଟ, ଏଇ ଅଭିନୟ କରିବା ବହୁତ କଷ୍ଟ, ସେମିତି କିଛି ଅଛି କି? ହଁ ସ୍ୱାଭାବିକ ଭାବରେ ଅଭିନେତା ହେବା କଷ୍ଟ, ଅଭିନୟ କରିବା କଷ୍ଟ, କାରଣ ତମେ ଇଏ ଗୋଟେ ଏମିତି ପ୍ରଫେସନ୍, ତମେ କାଲିଟା ଦେଖିନାହଁ ଯେ ତମେ ଏଇଟା ତମେ ନିଜେ ହିଟ୍ ହେବ କି ଫ୍ଲପ୍ ହେବ, ତ ସେଥିପାଇଁ ଏଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ଥାଏ, ବହୁତ କଷ୍ଟ। ଏବଂ ମାନେ ସେଥିପାଇଁ ନିଜକୁ ଯେମିତି ପ୍ରିପେୟାର କରିବାକୁ ପଡ଼ିବ ସିଏ କଷ୍ଟ। ତାପରେ ଦ୍ୱିତୀୟ କଷ୍ଟ ହେଉଛି ଯେ ଯେଉଁ କାମଟି ତମେ କଲ ଲୋକ ତାକୁ ରିସିଭ୍ କରୁଛନ୍ତି କି ନାହିଁ ସିଏ ଗୋଟେ କଷ୍ଟ। ତେଣୁ କଷ୍ଟ ସଂଘର୍ଷ ଅଛି। ଏବଂ ମୁଁ ପ୍ରଥମ ସିନେମା କଲା ଦିନଠାରୁ ମୁଁ ସବୁବେଳେ ଏଇଟାକୁ ଗୋଟେ ସଂଘର୍ଷ କଷ୍ଟ ବୋଲି ଭାବେ କାମକୁ। ଏବଂ ଆଜି ପର୍ଯ୍ୟନ୍ତ ପ୍ରଥମ ସିନେମା କଲାବେଳେ ମୁଁ ଯେଉଁ କଷ୍ଟଟି କରିଥିଲି ଆଜି ବି ଏଇ 100 କ୍ରସ୍ କଲା ପରେ ବି ମୁଁ ସେଇ ସିନେମାଟାକୁ ସେତିକି କଷ୍ଟ ବୋଲି ଭାବେ, କାରଣ ଆମ ପ୍ରଫେସନ୍ରେ ତୁମକୁ ଚ୍ୟାଲେଞ୍ଜ ପ୍ରତ୍ୟେକ ସିନେମା ତୁମ ପାଇଁ ଗୋଟେ ଗୋଟେ ଚ୍ୟାଲେଞ୍ଜ, ପ୍ରତ୍ୟେକ କାମ ତୁମ ପାଇଁ ଗୋଟେ ଗୋଟେ ଚ୍ୟାଲେଞ୍ଜ, ପ୍ରତ୍ୟେକ ପାତ୍ରରେ ମାନେ ଚ୍ୟାଲେଞ୍ଜ ଦେଇକି ଗତି କରିବାକୁ ପଡ଼ିଥାଏ। ମୋତେ ଭଲ ଲାଗେ ଚ୍ୟାଲେଞ୍ଜ, ମୁଁ ହେଉଛି ବିପରୀତ ସ୍ରୋତର ଲୋକଟେ, ଆରେ ଯେଉଁ ସ୍ରୋତ ଥାଏ ନା ମାନେ ସ୍ୱଭାବ ଭାବରେ ଥାଏ, ତା ଦେହରେ ମଲା ପତ୍ରଟେ ଦେଲେ ବି ସେ ଭାସିଯିବ, ତେଣୁ ମଣିଷ ହିଁ ମୁଁ କାହିଁ ସେ ସ୍ରୋତରେ ବସିବି, ମୋତେ ମଜା ଲାଗେ ମୁଁ ଅପୋଜିଟ୍ରେ ବିପରୀତ ସ୍ରୋତରେ ଯିବି, ସେ ତାମାନେ ଗୋଟେ ସଂଘର୍ଷର ରାସ୍ତା, ସେଠି ଯାଇକି ଟପ୍ରେ ପହଞ୍ଚିବାର ଯେଉଁ ମୂଲ୍ୟ ଯେଉଁ ମଜା ଆଉ ସେମ୍ ସ୍ରୋତରେ ନଥାଏ। ସିରିଏଲ୍ସ ତ ମୁଁ ପ୍ରଥମ ମୋର ଏଣ୍ଟ୍ରି ହେଉଛି ସିରିଏଲ୍ରେ, ଦୂରଦର୍ଶନ ସିରିଏଲ୍, ପ୍ରାଇଭେଟ୍ ଚ୍ୟାନେଲ୍ ନଥିଲା, କେବଳ ଗଭର୍ଣ୍ଣମେଣ୍ଟ ଚ୍ୟାନେଲ୍ ଥିଲା, ଅନେକ ସିରିଏଲ୍ କରିଥିଲି। ଏବେ କିନ୍ତୁ ମୁଁ ମାନେ ସିରିଏଲ୍ କଲି କିଛି ଦିନ ପରେ, ତାପରେ ମୁଁ ସିନେମାକୁ ଆସିଲି, ସେମ୍ ସମୟରେ ସିନେମା ବି କରୁଥିଲି, ତ କିଛି ଦିନ ସିରିଏଲ୍ କଲା ପରେ ମୋତେ ଲାଗୁଛି 5-8 ବର୍ଷ, ତାପରେ ମୁଁ ଜମ୍ପ କଲି, ଟୋଟାଲ ମୋର ଫୋକସ୍ କଲି ସିନେମାକୁ, କାରଣ ଏଇଥିପାଇଁ ଫୋକସ୍ କଲି ଭଲ କଥାଟିଏ, ସିନେମା ଇଜ୍ ଲାଇକ୍ ଏ ବୁକ୍ ଆଣ୍ଡ ସିରିଏଲ୍ ଇଜ୍ ଲାଇକ୍ ଏ ନ୍ୟୁଜ୍ ପେପର। ଆପଣ ସିରିଏଲ୍ରେ କ'ଣ ହୁଏ ଆଜି ଦେଖିଲେ ତ କାଲି ଲୋକ ଭୁଲିଯିବେ, ତ ଫିଲ୍ମ ହେଲେ ମୋର ଏଇଟା କାଳ କାଳକ ରହିଲା, ମୁଁ ମଲେ ମୋ ଛୁଆ ଦେଖିଲା, ତା ଛୁଆ ଦେଖିଲା, ସୋସାଇଟି ବି ଦେଖିଲା। ସିରିଏଲ୍ ହେଉଛି ଯେ ଫଙ୍ଗସ୍ ମିଡ଼ିୟମ୍, ଯେମିତି ପେପର୍ଟା ଆମର ମାନେ ସିରିଏଲ୍ ଦେଖିବା ପାଇଁ ଲୋକ ପାଗଳ ହେଇଯାଆନ୍ତି, ଖବରକାଗଜ ଯେମିତି ସକାଳୁ ଆସିବା ପାଇଁ ଲୋକ ପାଗଳ ହେଇଯାଆନ୍ତି, ତ 5 ମିନିଟ୍ ପରେ ତାକୁ ଛୁଆର ଭୁଅ ପୋଛି ଦିଅନ୍ତି କି ତା ୟୁଜେସ୍ଟା ଏମିତି, ତେଣୁ ମୁଁ ସେଇଟାକୁ ଭାବିକିରି ମୁଁ ଦେଲି ନାହିଁ ଫିଲ୍ମ କରିବା, ଚିରଦିନ ଲୋକଙ୍କ ମନ ଭିତରେ ରହିବା, ଟିକେ ସ୍ୱାର୍ଥପର ବସି ହେଇଗଲି, ଷ୍ଟିଲ୍ ନାଉ ଆଇ ଆମ୍ ନଟ୍ ଡୁଇଙ୍ଗ୍ ସିରିଏଲ୍। ଆଚ୍ଛା ଏବେ ଆସିବା ଆମେ ପରିବାରକୁ, ପରିବାରରେ କିଏ କିଏ ରୁହନ୍ତି? ପରିବାରରେ ମୋର ତ ଜନ୍ମ ଥିଲା ଗାଁରେ ଥିଲା, ତାପରେ ଯେତେବେଳେ ଏପଟେ ପାଠଶାଠ ପଢ଼ିକି ଭୁବନେଶ୍ୱରରେ ଏଠି ଏଷ୍ଟାବ୍ଲିଶ୍, ଏଠି ମୋର ଫ୍ୟାମିଲି, ମୋର ଝିଅଟିଏ ଏବଂ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ ଘର ଲୋକ ସବୁବେଳେ ଯିବା ଆସିବା ଥାଏ, ପ୍ରତ୍ୟେକ ମୋର 365 ଦିନ କେବେ ମୋ ଘରେ କୁଣିଆ ଅଭାବ ନଥାଏ, ମାନେ ପ୍ରତ୍ୟେକ ଦିନ ଗୋଟେ କେଉଁଠୁ ନା କେଉଁଠୁ ଗୋଟେ କୁଣିଆ ଥିବ ମୋ ଘରେ। ଯେମିତି ରୁଙ୍କୁଶିମାନା ଭଳି ସିନେମା ମୁଁ କରିଥିଲି ଏବଂ ଲୋକମାନେ ତାକୁ ବହୁତ ଗ୍ରହଣ କରିଥିଲେ, ତେଣୁ ସେଇଟା ଗୋଟେ ଇଚ୍ଛା ହୁଏ ସେମିତି ଭଲ ଆଉ ସେନ୍ସିଟିଭ ସମ୍ବେଦନଶୀଳ ସିନେମା କରିବାକୁ। ଏବେ ରିସେଣ୍ଟଲି ମୁଁ ସିଦ୍ଧାର୍ଥ ଟିଭିରେ ସେମିତି ଗୋଟେ ସିନେମା କରିଛି, ଧୋରେ ବାୟା ଧୋ, ହିରୋ ଷ୍ଟୋରି ସ୍କ୍ରିପ୍ଟ ଡାଇଲଗ୍ ସବୁ ମୋର, ସେମିତି ମାନେ ଆପଣ ଫ୍ୟାମିଲି ବସିକି ଦେଖିପାରିବେ। ମୋର ଲକ୍ଷ୍ୟ ହେଉଛି ଯେ ସିନେମା ପରିବାର ସମସ୍ତେ ବସିକି ଏକା ସାଙ୍ଗରେ ଦେଖନ୍ତୁ,
ସିନେମାଟା ଗୋଟେ ଏମିତି ସାଧାରଣ ନୁହେଁ ଯେ ଖାଲି ଆପଣ ଲୁଚିକି ଗୋଟେ କ'ଣ ଦେଖିବେ, ସିଏ ଲୁଚିକି ଗୋଟେ କ'ଣ ଦେଖିବେ, ନାହିଁ ମୋର ଚିନ୍ତାଧାରା। ତ ସେ ଚିନ୍ତାଧାରା ମୁଁ ବଜାୟ ରଖିଛି। ସିନେମା କରିଛି ଥରେ ବା ଥରେ ରିଲିଜ୍ ହେବ ମାସେ ଦୁଇ ମାସ ଭିତରେ ହଲ୍ ଟିକେ ଷ୍ଟାଣ୍ଡାର୍ଡ ଅବସ୍ଥାରେ ଆସିଗଲା ପରେ, ଏବଂ ବର୍ତ୍ତମାନ ପୁଣି ମୁଁ ଗୋଟେ ଦୁଇଟା ହିରୋ ହିଁ ଆସୁଛି ସେମିତି ସିନେମା। ତ ଆଗାମୀ ଇଏରେ ମୋତେ ଲାଗୁଛି ଯେ ମୁଁ ସେମିତି ସିନେମା କରିବି, ରୁଙ୍କୁ ଜୁହାନା ଭଳି ନୂଆ ନୂଆ ପାଟର୍ଣ୍ଣ ସିନେମା, ଚିରାଚରିତ ଢଙ୍ଗରୁ ବାହାରିକିରି ଅଲଗା କନସେପ୍ଟର ସିନେମା, ଏବଂ ସେଇଟା ମୋର ଲକ୍ଷ୍ୟ। ତେଣୁ ଲୋକଙ୍କର ଆଶୀର୍ବାଦ, ପ୍ରଭୁଙ୍କ ଇଚ୍ଛା। ହରି ଭାଇ, କ'ଣ ଭାବୁଛନ୍ତି ମାନେ ଆଉ ଟିକେ କ'ଣ ଉନ୍ନତି କଲେ ମାନେ ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ଟିକେ ଭଲ ପାଇବେ? ପ୍ରଥମ କଥା ତ ଲୋକଙ୍କର ଯେଉଁ ଅଭିଯୋଗ ହୁଏ, ଯେଉଁ କପି ସିନେମା ତେଲୁଗୁ ତାମିଲ ସିନେମାର ଉତ୍ତରା ଯେଉଁ କପି ହୁଏ, ସେଇଟା ବର୍ତ୍ତମାନ ଅବଶ୍ୟ ବନ୍ଦ ହୋଇଯାଇଛି। ଆଗକୁ ଆଉ ନ ହେଇପାରେ ସେମିତି କପି, କାରଣ ପ୍ରଯୋଗ ନିର୍ଦ୍ଦେଶକ ବୁଝିଲେଣି ଯେ ଆମ ମାଟି ପାଣି ପବନକୁ ନେଇକରି ଆମେ କରିପାରିବା ସିନେମା। ଏବଂ ଯେମିତି ମୁରୁଙ୍କୁ ଜିମାନା କରିଥିଲେ, ଯେମିତି ଧୋରେ ବାୟା ଧୋ କରିଛି, ହେଇପାରିବ। ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଉଛି, ନୂଆ ନିର୍ଦ୍ଦେଶ ସବୁ ଭଲ ଭଲ କନସେପ୍ଟର ଆଣୁଛନ୍ତି। ମୁଁ ଭାବୁଛି, ଆଶା କରିବି ଯେ ଓଡ଼ିଆ ସିନେମା ଯେଉଁ ମଝିରେ ଯେଉଁ ଅବସ୍ଥାରେ ଚାଲିଥିଲା, ଏବେ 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 ତା'ର ଗୋଟେ ପରିବର୍ତ୍ତନ ଘଟିବ। ଶେଷରେ ଗୋଟିଏ ପ୍ରଶ୍ନ ପଚାରିବି, ଯେଉଁଟା ଏଇ କାର୍ଯ୍ୟକ୍ରମ ଆମର ଯୁବ ବନ୍ଧୁଙ୍କ ପାଇଁ, ତ ଯଦି କୌଣସି ଯୁବବନ୍ଧୁ ବା ୟୁଥ୍ ପିଲାମାନେ ଚାହିଁଲେ ଏ ଦିଗରେ ଯିବା ପାଇଁ, ଏଟାକୁ ଲାଇନ୍କୁ ସେମାନେ ପ୍ରଫେସନ୍ କରିବାକୁ ଚାହିଁବେ, ତ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେ ସେମାନେ କ'ଣ କରିବା ଦରକାର, କ'ଣ କେଉଁଥିରେ ଫୋକସ୍ କରିବା ଦରକାର? ଯଦି ଏ ପ୍ରଫେସନ୍କୁ ଆପଣ ଆସିବେ ଯେଉଁ ମାନେ ଏଇଟାକୁ ଯଦି ପେସା କରିକି ବଞ୍ଚିବାକୁ ଚାହିଁବେ, ସେମିତି ଯେମିତି ମୁଁ କହିଲି ନା, ମୁଁ ଗୋଟେ ପ୍ରଶିକ୍ଷିତ ହେଲି, ଗୋଟେ ଏଜୁକେଟ୍ ହେଲି, ତ ସେମିତି ଏଜୁକେଟ୍ ମାନେ ମୁଁ କହୁନି ଯେ ତୁମେ ନାଟକ ବିଷୟରେ ପଢ଼ିବ, ଠିକ୍ ଅଛି ତୁମେ ଯଦି ସମସ୍ତ, କିନ୍ତୁ ଆମକୁ କ'ଣ ଗୋଟେ ସଂଗ୍ରାମୀ ମନୋବୃତ୍ତି, ସଂଗ୍ରାମୀ ମନୋବୃତ୍ତି ମାନେ ଯେମିତି ଧର ବ୍ରିଟିଶ କି ତଡ଼ିବ ବୋଲି ମହାତ୍ମା ଗାନ୍ଧୀ ଏବଂ ତାଙ୍କ ଗ୍ରୁପ୍ ସବୁ କହିଲେ, ନାଇଁ ଆମେ ତଡ଼ିଦେବା, ବହୁତ କଷ୍ଟ ସହିଛନ୍ତି ସେମାନେ। ଇଜିଲି କ'ଣ କହିଦେଇଛନ୍ତି କି ଟେଲିଫୋନ୍ରେ କି ଗୋଟେ ଦିନ ଷ୍ଟ୍ରାଇକ୍ କରିଦେଇଛନ୍ତି, ବ୍ରିଟିଶ ବାଲା ପଳେଇଛନ୍ତି। ତେଣୁ ସେମିତି ଗୋଟେ ସଂଗ୍ରାମୀ ମନୋବୃତ୍ତି ନେଇକରି କରିବାକୁ ପଡ଼ିବ। କ'ଣ ଅଭିନୟ ପାଇଁ ଯାହା ଯାହା ଦରକାର, ଗୋଟେ ଅଭିନେତା ହେବା ପାଇଁ ଶିକ୍ଷାତତ୍ଵ ଜରୁରୀ, ଶାରୀରିକ କସରତ ଜରୁରୀ, ଯୋଗା ଜରୁରୀ, ଯାହା ଯାହା ଜରୁରୀ, ଭଲ ନୋଭେଲ ପଢ଼ିବା, ନାଟକ ପଢ଼ିବା, ଯାହା ଜରୁରୀ, ଯାହା ମୁଁ ଯେଉଁ ପ୍ରକ୍ରିୟା ଦେଇକରି ଆସିଛି ମୁଁ ସେତିକି କହିପାରିବି। ଏଇଟା ଗୋଟେ ଆକ୍ଟରକୁ କ୍ରିଏଟିଭ୍ କରାଏ, ସୃଜନଶୀଳ କରାଏ, ଗୋଟେ ଆକ୍ଟରକୁ ମଜବୁତ କରାଏ, ହାରିବାର ଯେଉଁ ଭୟଟା ନଥାଏ ଗୋଟେ ଆକ୍ଟର ପକ୍ଷରେ। ତେଣୁ ସେମିତି ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, ପ୍ରସ୍ତୁତ ନ କରି ଖାଲି ଫିଲ୍ମରେ ସେ ଗ୍ଲାମର ୱାର୍ଲ୍ଡ ମୁଁ ଡେଇଁ ପଡ଼ିବି, ନାହିଁ ରାତି ପାଇଲେ ସେ ଚିନ୍ତା ନାହିଁ। ନିଜକୁ ଯେତେ ତୁମେ ପାଠ ପଢ଼ୁଛ, ଇଣ୍ଟରଭ୍ୟୁ ଦେଉଛ, ବହୁତ ପାଠ ପଢ଼ୁଛ, ବିଭିନ୍ନ ଇଣ୍ଟରଭ୍ୟୁ ଦେଉଛ, ବିଭିନ୍ନ କଥା ନିଜକୁ ଆଣିବାକୁ ପଡ଼ିବ, ସେମିତି ସେମିତି ଇଏ। ତେଣୁ ତୁମକୁ ନିଜକୁ ଆଗେ ପ୍ରସ୍ତୁତ ହେବାକୁ ପଡ଼ିବ, ତା'ପରେ ଅଭିନେତା ହେବା ପାଇଁ, ଅଭିନୟ ଶିଖିବା ପାଇଁ, ତା'ପରେ ତୁମେ ଜମ୍ପ କଲେ ଠିକ୍ ଅଛି, ଏବଂ ତାକୁ ତୁମେ ଲଙ୍ଗ ରନ୍ରେ ଯାଇପାରିବ। ବହୁତ ବହୁତ ଧନ୍ୟବାଦ ହରି ଭାଇ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହିତ ଯୋଗ ଦେଲେ, ଆଉ ବହୁତ କଥା କିଛି କହିଲେ ଯେଉଁଟା ପିଲାମାନେ ବହୁତ ଇନସ୍ପାୟାର୍ ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆକାଶବାଣୀ ବି ବହୁତ ଧନ୍ୟବାଦ।
ସମୟ ହୋଇଯାଇଛି ଆପଣମାନଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲେଖିଲା ଚିଠି ଲେଖିବାକୁ ଜମା ଭୁଲିବେନି। ଆମକୁ ଚିଠି ଲେଖିବାର ଠିକଣାଟି ହେଲା ଯୁବବାଣୀ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ ଆକାଶବାଣୀ ବ୍ରହ୍ମପୁର। ଆଉ ଆମ ପିନ୍ ନମ୍ବରଟି ହେଲା 7600001। ଆଜିର କାର୍ଯ୍ୟକ୍ରମରୁ ମୁଁ ରଶ୍ମି ମୁଁ ଆଶା ରହୁଛୁ। ନମସ୍କାର।